नमस्कार, सुप्रभात। मु ज्योतिर्विद डॉक्टर राजकिशोर पाणी आपमान को स्वागत करुची भाग्य भविष्य लाइफ को। दर्शक बंधु आपमान कर प्रश्न आपण मानकर समस्या उपरे आमर कार्यक्रम भाग्य भविष्य आपण मानकर जे प्रश्न रहुची समस्या रहुची ताले स्क्रीन ने फ्लाश होतवा नंबर रे आपण हमको कॉल करंतु। कॉल करिया बेले आपण आपकर सठिक जन्म तारीख जन्म समय एवं जन्म स्थान कहतु। दर्शक बंधु जमती कि आप जानते प्रत्येक दिन आम कि विषय उपर आलोचना करछंती। वर्तमान समय रे विवाह उपर आलोचना करछंती, वैवाहिक दाम्पत्य सुख केमती रहिबो आपण लाइफ रे से सब जिनस को चेक करछंती आपण जातक रे। कहीं बहुत समय आप प्रश्न आछि मैरिज को लेकिन मैरिज को लेकिन कन्फ्यूजन क्रिएट होछि आपण मन भितर। केबे आबो आपनकर मैरिज केमती मिलिबे आपनको मैरिज पार्टनर से सब जिनस को जानिया पई बहुत मन भितर इच्छा रहउची। केबे आपनको मैरिज हबो, काहेकि लेट रहउची आपनकर मैरिज रे, विलंब काहेकि होउची, लव मैरिज करिबे कि अरेंज मैरिज करिबे, मन भितर अधिका इच्छा रहउची जानिया पई से सब जिनस को चेक करचंती आलोचना करचंती। आपन हॉरोस्कोप रे कोन एमती जोग रहउची बहुत बल मैरिज रे पई आज मध्य आलोचना करबा। दर्शक बंधु मैरिज रा कार्यक्रम विशेष करि शुक्र विवाहर कारक्रह दाम्पत्य सुखर कारक्रह जदि आप जातक रे बहुत स्ट्रंग अच्छी तले वैवाहिक दाम्पत्य सुख बहुत भल मिल पारे आपन को। विशेषकर पुओं जातक रे स्त्री कारक्रह शुक्र जदि आपण जातक रे स्ट्रंग अच्छी तले बहुत भल लाइफ पार्टनर आपन को मिल पारे, बहुत भल मैरिज लाइफ रे सुख आपन को मिल पारे, बहुत भल सैटिस्फैक्शन आपन को रहिबो फैमिली लाइफ रे। जदि शुक्र नेगेटिव अच्छी आपन स्ट्रगल करिवे प्रत्येक समय कि ना कि समस्या क्रिएट हे मैरिज लाइफ को लेकिन। जड़े कलर जोड़ सहित कथा। हेलो नमस्कार। नमस्कार कौन तो कागज जान 1/10/1998 समय कौन तो? राति गोटे 35 राति पाइले 2 तारीख राति केते कहले गोटे 35 आउ थोर तारीख कन्फर्म करंतु। हेलो आज्ञा आउ थोर तारीख कन्फर्म करंतु। 1/10/1998 समय कोंतु? राति गोटे 35 जन्म स्थान कोंतु? राजपुर। कौन जाने चाहती आप जातक मंगल दोष अच्छी विवाह के रहा समय अच्छा अच्छा ठीक अच्छे आज्ञा। आप सब देखा आप लग्न कर्कट लग्न लग्नाधिपति चंद्र आप जेहेतु सेभेन्थ हाउस पोजिशन रखुचे सेभेन्थ हाउस लॉर्ड जेहेतु शनि आप जातक टेन्थ हाउस नीच अवस्था रोचे किंतु बकरी अच्छी जहाँ भी मैरेज आपको प्रश्न रोचे सेभेन्थ हाउस मैरेज हाउस सेभेन्थ हाउस लॉर्ड शनि विलंबर कारक्रह शनि आप जातक बकरी अच्छी मैरेज अहेतुक विलंब रोक जातक कहीं आप जातक मंगल दोष रोचे सेकेंड हाउस मंगल राहु सहित युक्त अच्छी सेभेन्थ हाउस मैरेज हाउस लॉर्ड शनि आप जातक बकरी अवस्था रोचे जेहेतु विलंब कारक्रह शनि मैरेज हाउस लॉर्ड शनि आप जातक टेन्थ हाउस बकरी अच्छी किसी ना कि विलंब रहा भी प्रोसेस करेंगे आगक प्रोसेस बढ़ी पार ना मैरेज रे। वर्तमान समय जो देखा राहु शुक्र चलती शुक्र मध्य दाम्पत्य सुखर कारक्रह आपं जातक नीच अच्छी नवांश उच्च अच्छी बहुत भल मैरेज पार्टनर आपको मिल पारे किंतु किसी ना कि विलंब आपको लग कि मैरेज बहुत भल समय आपको आसूची बहुत भल समय आपको 2022 मे पर स्टार्ट हम 20 मे 2022 पर बहुत भल समय अच्छे आपको किंतु मैरेज किसी ना कि आपको समस्या रोचे मैरेज में किसी ना कि विलंब रोचे से वर्तमान समय प्रतिकार करूँ विशेषकर गोटे चंडी पूजा करूँ। चंडी पूजा पत्नी मनोर माम देहि मनोवृत्तानुसारिणीम तारिणीम दुर्ग संसारम सागर शिव कुलोद्भवाम ए मंत्र को संपूर्ण संपूर्ण करूँ सप्तशती चंडी में बहुत भल मैरेज लाइफ रहुत भल सुख आपको मिल पार राइट हैंड रो मिडिल फिंगर रे व्हाइट सेपर पिंधतु दाम्पत्य सुख पाई एवं फ्यूचर पाई बहुत पॉजिटिव रहिबो। आउ जने कला जड़चंद कथा हेलो
हेलो हेलो आज्ञा कौन तो काव्य से जाने हां कौन 1966 तारीख कौन तो जनवरी 30 30 जनवरी 1966 हां समय कौन तो जनवरी 30 रात्र 7:30 जन्मस्थान कौन तो राती 7 जन्मस्थान कौन तो आज्ञा जन्मस्थान बरमपुर हेलो कौन जाने चाहछन थी आपन को विषय रे तांकर देह पा भलो रहनी कि कौन ग्रह पड़छि सेटा अच्छा। हम कौन की अच्छा अच्छा नीति कौन ठीक अछि आज्ञा आप घर सब देखि बा आप को लग्न सिंह लग्न लग्न आप को जेतु सिंह लग्न लग्नाधिपति सूर्य आप घर स्क पर 6th हाउस रे रोग स्थान ने प्रसन्न कुचि बुध शुक्र सहित कंजक्शन करुचि शुक्र मध्ये आप को जातक रे बकरी अछि लग्न जेतु हेल्थ को रिप्रेजेंट करुचि लग्नाधिपति सूर्य 6th हाउस रे प्रसन्न होची प्रत्येक समय रे हेल्थ को नै कि आपन स्ट्रगल करचंती प्रत्येक समय रे किछ न किछ समस्या लाइफ रे लागि कि रहउची आपन को सहित हेल्थ रो कारक्रह मध्य बृहस्पति आप जातक रे बकरी अछि राहु सहित कंजक्शन करुचि नेगेटिव रोची हेल्थ को नहीं कि प्रत्येक समय आप स्ट्रगल करते प्रत्येक समय हेल्थ को लेकिन किसी ना किसी समस्या आसी जाऊँगी आप सहित बर्तमान समय जो देखा नेगेटिव चलती आपको बहुत भल समय आप आसब आप हेल्थ 2022 मार्च 20 मार्च 2022 बर्तमान समय जहाँ भी हेल्थ को लेकिन आप स्ट्रगल करते बहुत भल हो पार कहीं हेल्थ रारग्रह बृहस्पति आप जातक राहु सहित युक्त अच्छी गुरु चंडाल दोष आप जातक क्रिएट हो जेतु आपंकर राशि रहुचि मेष राशि भरण नक्षत्र मेष राशि रहुचि आपंकर 2/1 मेष राशि लॉर्ड मंगल आप जातक शनि सहित युक्त अच्छे अधिक समस्या रहुचि लाइफ रे आपंको हेल्थ को लेकिन एवं प्रत्येक जिनसर जहाँ भी आपड़ कार्य करगल करगल कला सक्सेस हो पार ना प्रत्येक कार्य सक्सेस फ्यूचर पर गोटे प्रतिकार आप करूँ राइट हैंड इंडेक्स फिंगर येलो सफायर पिंधतु आपंकर हेल्थ आपंकर फिनान्शियल ग्रोथ बहुत पॉजिटिव रहिबो ब्लैक कलर को टोटल एवॉइड करंतु व्हाइट कलर ग्रीन कलर येलो कलर को अधिक यूज करंतु बहुत भल फ्यूचर अच्छी बहुत भल सक्सेस मिल पारिबो आपंको आउ जने कलर जुटन तांग से कथा बा हेलो नमस्कार नमस्कार कोन तो काबे से जानिबे अरे 25/1992 20 मई 1992 समय कोन तो जन्मस्थान कौन तो कौन जाने चाहते हैं अपनों अरे जाता करे मंगल दस अच्छे की नहीं विवाह कैसे है तो अच्छा ठीक अच्छा क्या आप अंकर सब देखिए बाप अंकल लग्न ब्रुशा लग्न लग्नाधिपति शुक्र आप अंकर इसका प्रयोजन तो 12th हाउस रे बुध सहित कंजक्शन करुँ ची बुध आप जातक जेहतु जोग कारक अच्छे 2nd हाउस लॉर्ड 5th हाउस लॉर्ड 12th हाउस शुक्र बुधर कंजक्शन होची बहुत भल मैरिज पार्टनर आपको मिल पारे जेहतु दाम्पत्य सुखर कारक्रह शुक्र आप जातक बहुत स्ट्रंग अच्छी नवांश बहुत स्ट्रंग अच्छी आपंकर बहुत भल मैरिज पार्टनर आपको मिल पारे किंतु आपंकर राशि रोचे जेहतु धनुराशि रोचे आपंकर पूर्वाषाढ़ा नक्षत्र धनुराशि आपंकर 20/9 जेहेतु धनुराशि लॉर्ड बृहस्पति आप जातक 4th हाउस पोजिशन रखुचे अधिक अनिष्ट होती आप सॉफ्ट नेचर रोचे अने को विश्वास कर किसी डिसीजन नहीं जाती जोटा कि लॉस हो जाए प्रत्येक समय मानसिक अस्थिरता आपन को लग रही चंद्रकुंडली मंगल पोजिशन रोचे आप जातक मंगल दोष अधिक रोच मंगल को शनि पूर्ण दृष्टि रोचे से आप स्ट्रगल करेंगे किसी ना कि मैरिज लाइफ में अधिक इश्यू आसो आप 7th हाउस लॉर्ड मंगल शनि पुण्यतिथि रोचे मैरिज होगापी किसी ना कि विलंब रैरेज पर समस्या क्रिएट हाँ आपको वर्तमान समय आप जातक नेगेटिव अच्छी मैरेज बहुत भल समय आसब आग को आपन को 31 मई 2022 पर बहुत भल समय आज पर बहुत भल मैरेज पार्टनर मिल पारे कहीं शुक्र आप जातक बहुत स्ट्रंग अच्छे गोटे प्रतिकार करूँ फ्यूचर सक्सेस राइट हैंड लिटिल फिंगर पाना पिंधतु एवं राइट हैंड रो मिडिल फिंगर व्हाइट सेपर पिंधतु मैरेज लाइफ पाई एवं आपंकर फ्यूचर पाई बहुत पॉजिटिव रहिबो ब्लैक कलर को टोटल एवॉइड करंतु व्हाइट कलर येलो कलर एवं ग्रीन कलर को अधिक यूज करंतु
ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ଦାମ୍ପତ୍ୟ ସୁଖ ମିଳିପାରିବ ଆପଣଙ୍କୁ। ଆଉ ଜଣେ କଲେଜ ଅଛନ୍ତି ଭଦ୍ରକରୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ, ଆଜ୍ଞା ନମସ୍କାର ସାର। ନମସ୍କାର, କୁହନ୍ତୁ କା ବିଷୟରେ ଜାଣିବେ? ମୋ ବିଷୟରେ ଜାଣିବା ପାଇଁ ଚାହୁଁଥିଲି। କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। ଜନ୍ମ ତାରିଖ ଫେବୃଆରୀ 24 ମସିହା। 24 ଫେବୃଆରୀ 72 ମସିହା। ସମୟ କୁହନ୍ତୁ। ସମୟ ରାତି 12:20, ଗୁରୁବାର ଥିଲା ଆଉ ରାତି ପାଇଲେ ଶୁକ୍ରବାର। ଜନ୍ମସ୍ଥାନ କୁହନ୍ତୁ। ଜନ୍ମସ୍ଥାନ ୱେଷ୍ଟ ବେଙ୍ଗଲ ରିସିଡ଼ା। କଣ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ବିଷୟରେ? ଯେକୌଣସି ମାନେ ବିଜନେସ୍ କଲାବେଳକୁ ସବୁବେଳେ ହଉଛି ଲସ୍ ହଉଛି। ବର୍ତ୍ତମାନ କୌଣସି ପ୍ରକାର ବିଜନେସ୍ ଇଏ ହଉଛି, ଯୋଉଟା କି ମାନେ ନିଜ ଗାଡି କରିଥିଲି, ତାପରେ ସେ ଗାଡି ଗଲା ପରେ ଆଉ ଗୋଟେ ନୂଆ ଗାଡି ଆଣିଛି ବର୍ଷେ କି 2 ବର୍ଷ ପୁରିବାକୁ। ଆଚ୍ଛା, କଣ ଜାଣିବାକୁ ଚାହୁଁଛନ୍ତି ପ୍ରଶ୍ନ ରଖନ୍ତୁ। ଆପଣ ଜାଣିବାକୁ ଚାହୁଁଛନ୍ତି ଯେକୌଣସି ବେପାର କଲାବେଳକୁ ବେପାରର କୌଣସି ପ୍ରକାର ଲାଭ ହେଇପାରୁ ନାହିଁ। ଆଚ୍ଛା ଆଚ୍ଛା, ଠିକ ଅଛି ଆଜ୍ଞା। ଆପଣଙ୍କର ସବୁ ଦେଖିବା, ଆପଣଙ୍କ ଲଗ୍ନ ବିଛା ଲଗ୍ନ, ଲଗ୍ନାଧିପତି ମଙ୍ଗଳ ଆପଣଙ୍କ ହରସ୍କୋପରେ ଯେହେତୁ 6th ହାଉସ୍ରେ ମେଷ ରାଶିରେ ପୋଜିସନ୍ ନେଉଛି, ନବାଂଶରେ ମଧ୍ୟ ମଙ୍ଗଳ ସିଂହ ରାଶିରେ ପୋଜିସନ୍ ରଖୁଛି। କିନ୍ତୁ ବର୍ତ୍ତମାନ ସମୟରେ ଯାହା ବି ଆପଣ ବିଜନେସ୍ କରୁଛନ୍ତି, ଶନି ଆପଣଙ୍କର ଦଶା ଚାଲିଛି ଅନ୍ତର୍ଦଶା ବୁଧରେ ଶନି ଚାଲିଛି। ଆପଣଙ୍କ ରାଶି ରହୁଛି ପୁନର୍ବସ ନକ୍ଷତ୍ର ମିଥୁନ ରାଶି 7/3। ମିଥୁନ ରାଶିର ଲର୍ଡ଼ ବୁଧ ଆପଣଙ୍କ ହରସ୍କୋପରେ ଯେହେତୁ 4th ହାଉସ୍ରେ ସୂର୍ଯ୍ୟ ସହିତ କଞ୍ଜକ୍ସନ୍ କରୁଛି, ଯାହା ବି ଆପଣ ବିଜନେସ୍ କରୁଛନ୍ତି ଅଧିକା ଲସ୍ ହେଇଯାଉଛି, ଯାହା ବି ଇନଭେଷ୍ଟ କରୁଛନ୍ତି ପଇସା ଫସିଯାଉଛି ଆପଣଙ୍କର। ବର୍ତ୍ତମାନ ସମୟ ନେଗେଟିଭ୍ ଅଛି, ଯାହା ବି ଡିସିସନ୍ ନେଉଛନ୍ତି ଦେଖିଛନ୍ତି ଡିସିସନ୍ ନିଅନ୍ତୁ, ଫିନାନ୍ସିଆଲ ଲସ୍ ହେବାର ସମ୍ଭାବନା ଅଧିକ ରହୁଛି ଆପଣଙ୍କୁ। ବହୁତ ଭଲ ସମୟ ଆପଣଙ୍କ ଆଗକୁ ଆସିବ 2021 ନଭେମ୍ବର ପରେ ପରେ 22 ନଭେମ୍ବର 2021ରୁ ବହୁତ ଭଲ ଚାଲିବ। ଆଜିଠୁ ବହୁତ ଭଲ ସମୟ ଆପଣଙ୍କର ଷ୍ଟାର୍ଟ ହେଉଛି, କାହିଁକିନା ଯାହା ବି ଆପଣ ବିଜନେସ୍ କରୁଛନ୍ତି ଦେଖି ଚାହିଁ ବିଜନେସ୍ କରନ୍ତୁ। ଗାଡ଼ି ବିଜନେସ୍ ଆପଣଙ୍କୁ ସୁଟ୍ କରେ ନାହିଁ, 52 କାରକର ଶୁକ୍ର ଉପରେ ଶନିର ପ୍ରଭାବ ରହୁଛି, ସେଥିପାଇଁ ଗାଡ଼ିରେ ଆପଣ ସକ୍ସେସ୍ ହେଇପାରିବେ ନାହିଁ। କିନ୍ତୁ କିଛି ଖାଦ୍ୟ ସମ୍ବନ୍ଧୀୟ ବିଜନେସ୍ ଆପଣ କରିପାରିବେ, କାହିଁକିନା ବୃହସ୍ପତି ଖାଦ୍ୟ ଆପଣଙ୍କୁ ଖାଦ୍ୟ ସମ୍ବନ୍ଧୀୟ ପ୍ଲାନେଟ୍ ଆପଣଙ୍କୁ ଯଦି ଜାତକରେ ଆପଣଙ୍କୁ ଷ୍ଟ୍ରଙ୍ଗ୍ ଅଛି 2nd ହାଉସ୍ରେ, ଫିନାନ୍ସର କାରକ୍ରହ ମଧ୍ୟ ବୃହସ୍ପତି ବହୁତ ଷ୍ଟ୍ରଙ୍ଗ୍ ଅଛି। ଆପଣଙ୍କୁ ଯଦି ବିଜନେସ୍ କରୁଛନ୍ତି ଖାଦ୍ୟ ସମ୍ବନ୍ଧୀୟ ବିଜନେସ୍ ବହୁତ ଭଲ ଗ୍ରୋଥ୍ ପାଇପାରିବେ, କିନ୍ତୁ ବହୁତ କମ୍ ଇନଭେଷ୍ଟମେଣ୍ଟରେ ବିଜନେସ୍ କରନ୍ତୁ। ବିଜନେସ୍ର କାରକ୍ରହ ଆପଣଙ୍କର ବୁଧ ୱିକ୍ ଅଛି, ସେଥିପାଇଁ ଆପଣ ଷ୍ଟ୍ରଗଲ୍ କରୁଛନ୍ତି। ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସାଫାୟର୍ ପିନ୍ଧନ୍ତୁ। ଆପଣଙ୍କର ଫିନାନ୍ସିଆଲ ଗ୍ରୋଥ୍ ପାଇଁ, ଆପଣଙ୍କର ବିଜନେସ୍ ପାଇଁ ବହୁତ ପଜିଟିଭ୍ ରହିବ। ବ୍ଲାକ୍ କଲର୍ ଏବଂ ଗ୍ରୀନ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ, ୟେଲୋ କଲର୍, ହ୍ୱାଇଟ୍ କଲର୍ ଏବଂ ସିଲଭର୍ କଲର୍କୁ ଅଧିକ ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ବିଜନେସ୍ କରିପାରିବେ ଆପଣ। ଆଉ ଜଣେ କଲେଜ ଅଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ, ଆଜ୍ଞା କୁହନ୍ତୁ, କା ବିଷୟ ଜାଣିବେ? ଝିଅ ବିଷୟରେ ଜାଣିବାକୁ ଚାହୁଁଛି। କୁହନ୍ତୁ ଝିଅଙ୍କ ଜନ୍ମ ତାରିଖ। ଜନ୍ମ ତାରିଖ ଅଗଷ୍ଟ 2005 ମସିହା 18 ତାରିଖ ରାକ୍ଷୀ ପୂର୍ଣ୍ଣିମା। 18 ଅଗଷ୍ଟ 2000 କେତେ କହିଲେ ଆଉ ଥରେ କୁହନ୍ତୁ? 2005 2005। ହ୍ୟାଲୋ ହ୍ୟାଲୋ, 18 ଅଗଷ୍ଟ 2005, ସମୟ କୁହନୁ? ସନ୍ଧ୍ୟା 6:20 ଶୁକ୍ରବାର। ଜନ୍ମସ୍ଥାନ କୁହନ୍ତୁ? ନନ୍ଦର ଭଦ୍ରକ। 18 ଅଗଷ୍ଟ ଆଜ୍ଞା ଗୁରୁବାର ଆସୁଛି, ଆଜ୍ଞା 18 ଅଗଷ୍ଟ ଗୁରୁବାର ଆସୁଛି, ଠିକ ଦେଇଛନ୍ତି ତ? ଆଜ୍ଞା ହଁ, ଶୁକ୍ରବାର ସନ୍ଧ୍ୟା 6:20। ଆଜ୍ଞା 18 ଅଗଷ୍ଟ 2005 କହୁଛନ୍ତି ତ? ଆଜ୍ଞା। ଗୁରୁବାର ଆସୁଛି, ଶୁକ୍ରବାର, ଠିକ ଅଛି। ଆପଣ ଆଉ ଥରେ ଜନ୍ମ ତାରିଖ କନଫର୍ମ କରନ୍ତୁ, ଆମକୁ କଲ୍ କରିପାରିବେ, ଧନ୍ୟବାଦ। ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି, ବିଶେଷ କରି ଦେଖୁଛନ୍ତି, କାହିଁକିନା ବହୁ ସମୟରେ ବିବାହ ଉପରେ ଆପଣଙ୍କର ପ୍ରଶ୍ନ ଆସୁଛି। ବୈବାହିକ ଦାମ୍ପତ୍ୟ ସୁଖକୁ ନେଇକି ଆପଣ ଜାତକୁ ନେଇକି ଚେକ୍ କରୁଛନ୍ତି, ଦାମ୍ପତ୍ୟ ସୁଖର କାରକ୍ରହ ଆପଣଙ୍କର ସାଟିସ୍ଫ୍ୟାକ୍ସନର କାରକ୍ରହ, ମ୍ୟାରେଜ୍ ଲାଇଫ୍ର ସାଟିସ୍ଫ୍ୟାକ୍ସନ କେମିତି ମିଳିପାରିବ ଆପଣଙ୍କୁ ଦେଖିବା ପାଇଁ ଶୁକ୍ର ଉପରେ ଫୋକସ୍ କରିବା ଦରକାର। ଶୁକ୍ର କେତେ ଷ୍ଟ୍ରଙ୍ଗ୍ ଅଛି ଆପଣଙ୍କ ହରସ୍କୋପରେ? ଯଦି ଶୁକ୍ର ଆପଣ ଜାତକରେ ଷ୍ଟ୍ରଙ୍ଗ୍ ଅଛି, ତାହେଲେ ଆପଣଙ୍କୁ ବହୁତ ଭଲ ରହିବ, ଦାମ୍ପତ୍ୟ ସୁଖ ବହୁତ ଭଲ ମିଳିପାରିବ, ସାଂସାରିକ ସୁଖ ବହୁତ ଭଲ ମିଳିପାରିବ। ଶୁକ୍ର ଯଦି ବାପଗ୍ରହଙ୍କ ପ୍ରଭାବ ରହିଛି, ତାହେଲେ ଆପଣ ଅଧିକା ଷ୍ଟ୍ରଗଲ୍ କରିବେ। ପ୍ରତ୍ୟେକ ସମୟରେ ମ୍ୟାରେଜ୍ ଲାଇଫ୍ରେ ନେଇକି କିଛି ନା କିଛି ଇସ୍ୟୁ ଆସିବ, ଡିଟାଚମେଣ୍ଟ ବଢ଼ିଯିବ। ପୁଅଙ୍କ ଜାତକରେ ବିଶେଷ କରି ଯଦି ଶୁକ୍ର ଦୁର୍ବଳ ରହୁଛି, ଶୁକ୍ର ବିଶେଷ କରି କେତୁ ସହିତ କଞ୍ଜକ୍ସନ୍ କରୁଛି,
ତାହେଲେ ମ୍ୟାରେଜ୍ ଲାଇଫ୍ରେ ଅଧିକ ଡିଷ୍ଟର୍ବାନ୍ସ ଲାଗିକି ରହିବ। ଶୁକ୍ର ସ୍ତ୍ରୀ କାରକ ଗ୍ରହ ଯେତେବେଳେ କେତୁ ସହିତ କଞ୍ଜକ୍ସନ୍ କରିବ ଅଧିକ ଷ୍ଟ୍ରଗଲ୍ କରିବେ ଆପଣ। ମ୍ୟାରେଜ୍ ଲାଇଫ୍ରେ ପ୍ରତ୍ୟେକ ସମୟରେ କିଛି ନା କିଛି ଇସ୍ୟୁ ଲାଗିକି ରହିବ ଆପଣଙ୍କ ସହିତ। ଦେଖନ୍ତୁ ଆପଣଙ୍କ ଜାତକରେ କ'ଣ ଏମିତି ଯୋଗ ରହୁଛି, ବିଶେଷ କରି ମ୍ୟାରେଜ୍ର କାରକ ଗ୍ରହ ଶୁକ୍ର, ସୁଖର କାରକ ଗ୍ରହ ଶୁକ୍ର, ବିଶେଷ କରି ସାଂସାରିକ ସୁଖ ଯାହା ବି ଆପଣ ପାଇବେ ଶୁକ୍ରକୁ ଯଦି ଦେଖିବେ। ଶୁକ୍ର ଯଦି ଷ୍ଟ୍ରଙ୍ଗ୍ ଅଛି ତାହେଲେ ବହୁତ ଭଲ ସାଂସାରିକ ସୁଖ ଆପଣଙ୍କୁ ମିଳିପାରିବ। ଯଦି ଶୁକ୍ର ନେଗେଟିଭ୍ ଅଛି ଆପଣ ଷ୍ଟ୍ରଗଲ୍ କରିବେ, ପ୍ରତ୍ୟେକ ସମୟରେ କିଛି ନା କିଛି ସମସ୍ୟା ଲାଗିକି ରହିବ, ପାରିବାରିକ ଅଶାନ୍ତି ମଧ୍ୟ ବଢ଼ିଯିବ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଗୋଟେ ବ୍ରେକ୍ର, ବ୍ରେକ୍ ପରେ ଆଲୋଚନା ଜାରି ରଖିବା। ବ୍ରେକ୍ ପରେ ସ୍ୱାଗତ। ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି, ବିଶେଷ କରି ଚେକ୍ କରୁଛନ୍ତି ବୈବାହିକ ଦାମ୍ପତ୍ୟ ସୁଖ ଆପଣଙ୍କୁ କେମିତି ମିଳିପାରିବ ଦେଖିବା ପାଇଁ ଦେଖୁଛନ୍ତି। ବିଶେଷ କରି ଲଗ୍ନକୁ ଫୋକସ୍ କରୁଛନ୍ତି, ସେକେଣ୍ଡ ହାଉସ୍ ଦେଖୁଛନ୍ତି, କାହିଁକିନା ଲଗ୍ନ ଆପଣ ନିଜେ, ଆପଣଙ୍କୁ କେମିତି ମିଳିପାରିବ ବିବାହର ସୁଖ, ଆପଣ ଇଣ୍ଡିଭିଜୁଆଲି କେମିତି ରହୁଛନ୍ତି, ଆପଣଙ୍କର ସ୍ୱଭାବ କେମିତି ରହୁଛି, ପ୍ରତ୍ୟେକ ସଦସ୍ୟଙ୍କ ସହିତ ପରିବାରରେ ପ୍ରତ୍ୟେକ ସଦସ୍ୟଙ୍କ ସହିତ ଆପଣ କେମିତି ବାଲାନ୍ସ କରୁଛନ୍ତି, ଆପଣଙ୍କର ସ୍ୱଭାବ କେତେ ପଜିଟିଭ୍ ରହୁଛି କେତେ ନେଗେଟିଭ୍ ରହୁଛି ଦେଖିବା ପାଇଁ ଲଗ୍ନକୁ ଦେଖାଯାଏ। ଲଗ୍ନ ଯଦି ବହୁତ ଷ୍ଟ୍ରଙ୍ଗ୍ ଅଛି, ବିଶେଷ କରି ଧନ ଲଗ୍ନ ରହୁଛି, ଆପଣଙ୍କର ମୀନ ଲଗ୍ନ ରହୁଛି, ବୃଷ ଲଗ୍ନ, ତୁଳା ଲଗ୍ନ, ମିଥୁନ କନ୍ୟା ଲଗ୍ନ ରହୁଛି, ତାହେଲେ ବହୁତ ଭଲ ଆପଣ ଇଣ୍ଡିଭିଜୁଆଲ୍ ରହିବେ, ସମସ୍ତଙ୍କ ସହିତ ବାଲାନ୍ସ କରିକି ଲାଇଫ୍ରେ ଆପଣ ଚାଲିବେ। ଯଦି ଲଗ୍ନ ଆପଣଙ୍କ ନେଗେଟିଭ୍ ଅଛି, ବିଶେଷ କରି ମକର ଲଗ୍ନ ରହୁଛି, କୁମ୍ଭ ଲଗ୍ନ ରହୁଛି, ମେଷ ଲଗ୍ନ ରହୁଛି, ସିଂହ ଲଗ୍ନ ରହୁଛି ଏବଂ ଆପଣଙ୍କର କର୍କଟ ଲଗ୍ନ ରହୁଛି, ଅଧିକ ଷ୍ଟ୍ରଗଲ୍ କରିବେ ଆପଣ। ପ୍ରତ୍ୟେକ ସମୟରେ ମ୍ୟାରେଜ୍ ଲାଇଫ୍ରେ କିଛି ନା କିଛି ଇସ୍ୟୁ ଆସିବ, ସାଂସାରିକ ଅସୁଖରେ କିଛି ନା କିଛି ବାଧା ଆସିବ, ଆପଣ ନିଜେ ହିଁ କିଛି ନେଗେଟିଭ୍ ଡିସିସନ୍ ନେଇଯିବେ। ବିଶେଷ କରି ଦେଖନ୍ତୁ ଲଗ୍ନ କେତେ ଷ୍ଟ୍ରଙ୍ଗ୍ ଅଛି, ଲଗ୍ନ ଯଦି ବକ୍ରି ଅଛି ତାହେଲେ ଅଧିକା ସ୍ୱଭାବ ଆପଣଙ୍କର ନେଗେଟିଭ୍ ରହିବ, ଜିଦ୍ଖର ପ୍ରକୃତି ଆପଣଙ୍କ ପ୍ରତ୍ୟେକ ସମୟରେ ଲାଗିକି ରହିବ, ଯାହା ବି ଆପଣ ଡିସିସନ୍ ନେବେ ନେଗେଟିଭ୍ ନେଇଯିବେ, ଏକତରଫା ଭାବରେ ଆପଣ ପ୍ରତ୍ୟେକ ସମୟରେ ଡିସିସନ୍ ନେବେ ଲାଇଫ୍ରେ, ଯେଉଁଟାକି ନେଗେଟିଭ୍ ହୋଇଯିବ, ସମସ୍ୟା କ୍ରିଏଟ୍ କରିବ ମ୍ୟାରେଜ୍ ଲାଇଫ୍ରେ। ସେଥିପାଇଁ ଦେଖନ୍ତୁ ଲଗ୍ନ ଇନିସିଆଲି କେତେ ଷ୍ଟ୍ରଙ୍ଗ୍ ଅଛି, ଲଗ୍ନ ଆପଣ ନିଜେ ଆପଣଙ୍କୁ କେତେ ଆପଣଙ୍କୁ ବିବାହର ସୁଖ ମିଳିପାରିବ। ଆଉ ଜଣେ କଲର୍ ଜୁଡ଼ୁଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ ସାର୍, ନମସ୍କାର। ନମସ୍କାର, କୁହନ୍ତୁ କା ବିଷୟରେ ଜାଣିବେ? ଝିଅ ବିଷୟରେ ଜାଣିବେ। କୁହନ୍ତୁ ଝିଅଙ୍କ ଜନ୍ମ ତାରିଖ। ଏପ୍ରିଲ 23, 1993। ଏପ୍ରିଲ ଅନେଶତ। ସମୟ କୁହନ୍ତୁ। ଦିନ 1:15। ଜନ୍ମସ୍ଥାନ କୁହନ୍ତୁ। ଜନ୍ମସ୍ଥାନ କୁହନ୍ତୁ। ରାଜନଗର। କ'ଣ ଜାଣିବାକୁ ଚାହୁଁଛନ୍ତି ଝିଅଙ୍କ ବିଷୟରେ ଆପଣ? ଆପଣଙ୍କର ଯାହା ବି ପ୍ରଶ୍ନ ରହୁଛି ଜବ୍ ପାଇଁ, ଲଗ୍ନ ଆପଣଙ୍କର ସିଂହ ଲଗ୍ନ, ଲଗ୍ନାଧିପତି ସୂର୍ଯ୍ୟ, ଗଭର୍ଣ୍ଣମେଣ୍ଟ ସର୍ଭିସର କାରକ ଗ୍ରହ ସୂର୍ଯ୍ୟ, ଭାଗ୍ୟ ସ୍ଥାନରେ ଉଚ୍ଚ ଅଛି, କିନ୍ତୁ ଶନି ଆପଣଙ୍କ ଜାତକରେ ଯାହା ବି ଆପଣଙ୍କ ସର୍ଭିସ୍ କରିବେ ସର୍ଭିସ୍ର ସୁଖ ପାଇବା ପାଇଁ, ଶନି ଯଦି ବହୁତ ଷ୍ଟ୍ରଙ୍ଗ୍ ଅଛି ତାହେଲେ ବହୁତ ଶୀଘ୍ର ଆପଣ ସର୍ଭିସ୍ ପାଇଯିବେ, କିନ୍ତୁ ଲଗ୍ନାଧିପତି ସୂର୍ଯ୍ୟ ଆପଣଙ୍କ ଜାତକରେ ଭାଗ୍ୟ ସ୍ଥାନରେ ଶନି ସହିତ ଯୁକ୍ତ ଅଛି, ଶନି ଆପଣଙ୍କ ଜାତକରେ ନିଜ ଅଛି, ଅଧିକ ଷ୍ଟ୍ରଗଲ୍ କରୁଛନ୍ତି ପ୍ରତ୍ୟେକ କାର୍ଯ୍ୟରେ ଆପଣ, ବିଶେଷ କରି ସର୍ଭିସ୍କୁ ନେଇକି, ଯେହେତୁ ଆପଣଙ୍କର ସିଂହ ଲଗ୍ନ ରହୁଛି, 7th house of Lord, 6th house of Lord ଶନି ଭାଗ୍ୟ ସ୍ଥାନରେ ନିଜ ଅଛି, ଭାଗ୍ୟର ସପୋର୍ଟ ଆପଣଙ୍କୁ ମିଳିପାରୁନାହିଁ, ପ୍ରତ୍ୟେକ ସମୟରେ ଅଧିକ ପରିଶ୍ରମ କରୁଛନ୍ତି କିନ୍ତୁ ପରିଶ୍ରମ ରେଜଲ୍ଟ ଆପଣ ପାଇପାରୁନାହାନ୍ତି। ଆପଣଙ୍କ ରାଶି ରହୁଛି ପୁଷ୍ୟା ନକ୍ଷତ୍ର, କର୍କଟ ରାଶି ମଧ୍ୟ 8/4। ଯେହେତୁ ପୁଷ୍ୟା ନକ୍ଷତ୍ର ଲର୍ଡ ଶନି ଆପଣ ଜାତକରେ ଭାଗ୍ୟ ସ୍ଥାନ ନିଜ ଅଛି, ଅଧିକ ଷ୍ଟ୍ରଗଲ୍ କରୁଛନ୍ତି ଆପଣ, ଚନ୍ଦ୍ର ରାହୁର କଞ୍ଜକ୍ସନ୍ ଅଛି, ଚନ୍ଦ୍ରଗ୍ରହଣ ଯୋଗ ଆପଣଙ୍କ ଜାତକରେ କ୍ରିଏଟ୍ ହେଉଛି, ପ୍ରତ୍ୟେକ ସମୟରେ ଅଧିକ କନଫ୍ୟୁଜନ୍ କ୍ରିଏଟ୍ ହେଉଛି ଆପଣଙ୍କ ଲାଇଫ୍ରେ, କିଛି ଡିସିସନ୍ ନେଇଯାଉଛନ୍ତି ଯେଉଁଟାକି ଲସ୍ ହେଇଯାଉଛି, ଅନ୍ୟକୁ ସହଜରେ ବିଶ୍ୱାସ କରିବେ ଆପଣ, ଯେଉଁଟାକି ପ୍ରତ୍ୟେକ ସମୟରେ ଡ୍ରେସ୍ ଫ୍ୟାକ୍ଟରକୁ ବଢ଼େଇଦେବ ଲାଇଫ୍ରେ। ସେଥିପାଇଁ ଯାହା ବି ଆପଣ ଡିସିସନ୍ ନେଉଛନ୍ତି ଦେଖି ଚାହିଁ ଡିସିସନ୍ ନିଅନ୍ତୁ, ବହୁତ ସମୟରେ ଶୀଘ୍ରତା ଯୋଗୁଁ କିଛି ନା କିଛି ନେଗେଟିଭ୍ ଡିସିସନ୍ ନେଇଯାଉଛନ୍ତି ଆପଣ, ବହୁତ ଭଲ ସର୍ଭିସ୍ର ଅପରଚ୍ୟୁନିଟି ଆପଣଙ୍କୁ ମିଳିପାରିବ 2022 ଜାନୁଆରୀ ପରେ ପରେ, 19 ଜାନୁଆରୀ 2022 ପରେ ପରେ ବହୁତ ଭଲ ସର୍ଭିସ୍ ଆପଣ ପାଇପାରିବେ, କିନ୍ତୁ ଯାହା ବି ପରିଶ୍ରମ କରୁଛନ୍ତି ଜାରି ରଖନ୍ତୁ, ପରିଶ୍ରମ ଜାରି ରଖନ୍ତୁ, ବହୁତ ଭଲ ସର୍ଭିସ୍ର ଅପରଚ୍ୟୁନିଟି ଆପଣ ମିଳିପାରିବ, ଗୋଟେ ପ୍ରତିକାର ମଧ୍ୟ ଆପଣ କରନ୍ତୁ।
ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ ଏବଂ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ଗୋଟେ ମୁନ୍ଷ୍ଟନ୍ ପିନ୍ଧନ୍ତୁ ମାନସିକ ସ୍ଥିରତା ପାଇଁ ଏବଂ ଲାଇଫ୍ରେ ବହୁତ ଭଲ ଡିସିସନ୍ ପାଇଁ ବହୁତ ପଜିଟିଭ୍ ରହିବ। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ। ଗ୍ରୀନ୍ କଲର୍, ୟେଲୋ କଲର୍, ହ୍ୱାଇଟ୍ କଲର୍କୁ ଅଧିକ ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସର୍ଭିସ୍ ପାଇପାରିବେ ଆପଣ। ଆଉ ଜଣେ କଲର୍ ଯୋଡ଼ିଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ, ଆଜ୍ଞା ନମସ୍କାର, କୁହନ୍ତୁ ଜନ୍ମ ତାରିଖ କୁହନ୍ତୁ। ଅଗଷ୍ଟ 6, 1991। 6 ଅଗଷ୍ଟ 1991। ସମୟ କୁହନ୍ତୁ। ରାତି 11:56। ଜନ୍ମସ୍ଥାନ କୁହନ୍ତୁ। କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ? ଠିକ ଅଛି ଆଜ୍ଞା। ଆପଣଙ୍କର ସବୁ ଦେଖିବା, ଆପଣଙ୍କ ଲଗ୍ନ ବୃଷ ଲଗ୍ନ, ଲଗ୍ନାଧିପତି ଶୁକ୍ର ଆପଣଙ୍କ ହରୋସ୍କୋପରେ ଯେହେତୁ ଫୋର୍ଥ ହାଉସ୍ରେ ପୋଜିସନ୍ ରଖୁଛି, କିନ୍ତୁ ଶୁକ୍ର ବକ୍ରି ଅଛି। ପ୍ରତ୍ୟେକ ସମୟରେ ଲାଇଫ୍ରେ ଯାହା ବି ଆପଣ ପ୍ରୋସେସ୍ କରୁଛନ୍ତି, ଯାହା ବି ଏଚିଭମେଣ୍ଟ ପାଇଁ ଆପଣ ଟ୍ରାଏ କରୁଛନ୍ତି, ଅଧିକା ଷ୍ଟ୍ରଗଲ୍ କରୁଛନ୍ତି, ଅଧିକା ବିଳମ୍ବ ରହୁଛି ଆପଣଙ୍କୁ, ଯାହା ବି ବର୍ତ୍ତମାନ ସର୍ଭିସ୍ କରୁଛନ୍ତି, ଆପଣଙ୍କର ପୋଟେନ୍ସିଆଲ୍ ହିସାବରେ ସର୍ଭିସ୍ ମିଳିନାହିଁ, ଅଧିକା ଟାର୍ଗେଟ୍ ମିଳୁଛି ବର୍ତ୍ତମାନ ସମୟରେ, ଅଧିକା ପରିଶ୍ରମ କରୁଛନ୍ତି, ଫିନାନ୍ସିଆଲ୍ ଗ୍ରୋଥ୍ ଆପଣଙ୍କୁ ମିଳିପାରୁନାହିଁ ବର୍ତ୍ତମାନ ସମୟରେ। ସର୍ଭିସ୍ ପାଇଁ ଦେଖିବା 10th ହାଉସ୍ ଲର୍ଡ଼ ଶନି, ସର୍ଭିସ୍ର କାରାଗ୍ରହ ମଧ୍ୟ ଶନି। 9th ହାଉସ୍ରେ ବକ୍ରି ଅବସ୍ଥାରେ ସୁକ୍ରି ଅଛି। ଅଧିକା ପରିଶ୍ରମ କରିବେ, ପରିଶ୍ରମ କଲାପରେ ପରିଶ୍ରମ ବଳରେ ହିଁ ଆପଣ ଆପଣଙ୍କର ଭାଗ୍ୟ ତୟ କରିବେ। ଲାଇଫ୍ରେ ଅଧିକା ଷ୍ଟ୍ରଗଲ୍ ରହୁଛି ଆପଣଙ୍କୁ, କାହିଁକିନା ଆପଣଙ୍କର ରାଶି ରହୁଛି ମିଥୁନ ରାଶି। ମୃଗଶିରା ନକ୍ଷତ୍ର ମିଥୁନ ରାଶି ରହୁଛି ଆପଣଙ୍କର 5/3। ମିଥୁନ ରାଶିର ଲର୍ଡ଼ ବୁଧ ଆପଣ ଜାତକରେ ଯେହେତୁ 4th ହାଉସ୍ରେ ପୋଜିସନ୍ ରଖୁଛି, ବହୁତ ଭଲ ଇଣ୍ଡିଭିଜୁଆଲ୍ ଆପଣ। ବହୁ ସମୟରେ ଲାଇଫ୍ରେ କନ୍ଫ୍ୟୁଜନ୍ କ୍ରିଏଟ୍ ହେଉଛି, ୟେସ୍ ନୋର କମ୍ବିନେସନ୍ ପ୍ରତ୍ୟେକ ସମୟ ଲାଗିକି ରହୁଛି, ଡିସିସନ୍ ନେଇପାରୁନାହାନ୍ତି। କର୍ମକ୍ଷେତ୍ରରେ ମଧ୍ୟ ଆପଣ ପ୍ରପର୍ଲି କାର୍ଯ୍ୟ କରିପାରୁନାହାନ୍ତି, କାହିଁକିନା କନ୍ଫ୍ୟୁଜନ୍ ଅଧିକା ରହୁଛି ଆପଣଙ୍କ ମନ ଭିତରେ। ପୋଟେନ୍ସିଆଲ୍ ଆପଣ ଯାହା ବି ରହୁଛି ସେହି ହିସାବରେ କାମ କରିପାରୁନାହାନ୍ତି ଆପଣ। ବର୍ତ୍ତମାନ ସମୟ ଯଦି ଦେଖିବା ନେଗେଟିଭ୍ ଚାଲିଛି ଆପଣଙ୍କୁ, ଯେହେତୁ ବୃହସ୍ପତିରେ ସୂର୍ଯ୍ୟରେ ରାହୁ ଚାଲିଛି, ଆଗକୁ ବହୁତ ଭଲ ସମୟ ଅଛି ଆପଣଙ୍କୁ। 3 ଜାନୁଆରୀ 2022 ପରେ ପରେ ବହୁତ ଭଲ ସମୟ ଅଛି, ସର୍ଭିସ୍ରେ ବହୁତ ଭଲ ଗ୍ରୋଥ୍ ଆପଣଙ୍କୁ ମିଳିପାରିବ। କିନ୍ତୁ ଯାହା ବି ଆପଣ ସର୍ଭିସ୍ କରୁଛନ୍ତି, ଫୋକସ୍ କରନ୍ତୁ କାର୍ଯ୍ୟରେ, କାହିଁକିନା ଆପଣଙ୍କ ମନ ଭିତରେ ଅସ୍ଥିରତା ଲାଗିକି ରହୁଛି, କନ୍ଫ୍ୟୁଜନ୍ କ୍ରିଏଟ୍ ହେଉଛି କାର୍ଯ୍ୟରେ, ଆପଣଙ୍କୁ ଅସ୍ଥିରତା ଲାଗିକି ରହୁଛି, କନ୍ସେଣ୍ଟ୍ରେସନ୍ ରଖି ପାରୁନାହାନ୍ତି। ମ୍ୟାରେଜ୍ ପାଇଁ ମଧ୍ୟ ପ୍ରଶ୍ନ ରହୁଛି 7th ହାଉସ୍କୁ ଫୋକସ୍ କରିବା। 7th ହାଉସ୍ର ଲର୍ଡ଼ ମଙ୍ଗଳ 4th ହାଉସ୍ରେ ପୋଜିସନ୍ ରଖୁଛି। ଆପଣଙ୍କ ଲାଇଫ୍ ପାର୍ଟନର୍ ମଧ୍ୟ ସର୍ଭିସ୍ କରୁଥିବେ, ଟେକ୍ନିକାଲ୍ ସେକ୍ଟର୍ରେ ସର୍ଭିସ୍ କରୁଥିବେ, ବହୁତ ଭଲ ସର୍ଭିସ୍ର ଅପରଚୁନିଟି ମିଳିପାରିବ ତାଙ୍କୁ। ଘରଠୁ ଦକ୍ଷିଣ ଦିଗରେ ଆପଣଙ୍କ ମ୍ୟାରେଜ୍ ହେବ, ମ୍ୟାରେଜ୍ ପାଇଁ ବହୁତ ଭଲ ସମୟ ଆପଣଙ୍କୁ କ୍ରିଏଟ୍ ହେଉଛି। 2022 ମେ ପରେ ପରେ 27 ମେ 2022 ପରେ ପରେ ମ୍ୟାରେଜ୍ର ଯୋଗ ରହୁଛି, କିନ୍ତୁ ମ୍ୟାରେଜ୍ ପାଇଁ ଶନିର ପ୍ରଭାବ ରହୁଛି, ସେଥିପାଇଁ କିଛି ନା କିଛି ବିଳମ୍ବ ରହୁଛି ଆପଣଙ୍କୁ। ସେଥିପାଇଁ ବର୍ତ୍ତମାନ ସମୟରେ ଆପଣ ଗୋଟେ ପ୍ରତିକାର କରନ୍ତୁ, ବିଶେଷ କରି ଚଣ୍ଡୀ ପୂଜା କରନ୍ତୁ। ଚଣ୍ଡୀ ପୂଜାରେ ବିଶେଷ କରି ପତ୍ନୀ ମନର ମାମ ଦେହି ମନୋବୃତ୍ତ ଅନୁସାରିଣୀ ତାରିଣୀ ଦୁର୍ଗ ସଂସାରମ ସାଗର ଶ୍ରୀକୁଲୋତ୍ ଭବାମ ଏ ମନ୍ତ୍ରକୁ ସପ୍ତଶତୀ ଚଣ୍ଡୀରେ ସମ୍ପୂର୍ଣ୍ଣ ସମ୍ପୁଟ କରାନ୍ତୁ ଏବଂ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସାଫାୟାର୍ ପିନ୍ଧନ୍ତୁ। ଆପଣଙ୍କ ମ୍ୟାରେଜ୍ ଲାଇଫ୍ ପାଇଁ, ଆପଣଙ୍କର ଫିନାନ୍ସିଆଲ୍ ଗ୍ରୋଥ୍ ପାଇଁ, ସର୍ଭିସ୍ ପାଇଁ ବହୁତ ପଜିଟିଭ୍ ରହିବ। ୟେଲୋ କଲର୍, ଗ୍ରୀନ୍ କଲର୍ ଏବଂ ସିଲ୍ଭର୍ କଲର୍କୁ ଅଧିକ ୟୁଜ୍ କରନ୍ତୁ, ବ୍ଲାକ୍ କଲର୍କୁ ଏଭଏଡ଼୍ କରନ୍ତୁ। ଫ୍ୟୁଚର୍ ବହୁତ ଭଲ ଅଛି, ବହୁତ ଭଲ ସକ୍ସେସ୍ ମିଳିପାରିବ ଆପଣଙ୍କୁ। ତ ଦର୍ଶକ ବନ୍ଧୁ, ଆଲୋଚନା କରୁଛନ୍ତି ବୈବାହିକ ସୁଖ ଉପରେ ଆପଣଙ୍କର ଅଧିକ ପ୍ରଶ୍ନ ଆସୁଛି। ବୈବାହିକ ଜୀବନରେ ବହୁ ସମୟରେ ଦେଖାଯାଉଛି କିଛି ନା କିଛି ସମସ୍ୟା କ୍ରିଏଟ୍ ହେଉଛି, କାହିଁକିନା ଶୁକ୍ର ଆପଣଙ୍କ ଜାତକରେ ଦେଖନ୍ତୁ କେତେ ଷ୍ଟ୍ରଙ୍ଗ୍ ଅଛି। ଶୁକ୍ର ଆପଣଙ୍କ ମ୍ୟାରେଜ୍ର ସୁଖ, ଭୋଗ ବିଳାସର ପ୍ଲାନେଟ୍। ଯଦି ଶୁକ୍ର ବହୁତ ଭଲ ଅଛି ଆପଣଙ୍କ ଜାତକରେ, ତାହେଲେ ବହୁତ ଭଲ ଆପଣଙ୍କର ରହିବ, ଦାମ୍ପତ୍ୟ ସୁଖ ବହୁତ ଭଲ ମିଳିପାରିବ। ଯଦି ଶୁକ୍ର ଶନି ସହିତ ଯୁକ୍ତ ଅଛି, ବିରକ୍ତି କାରାଗ୍ରହ ଡିଟାଚମେଣ୍ଟର ପ୍ଲାନେଟ୍ କିନ୍ତୁ ଯଦି ଯୁକ୍ତ କରୁଛି ରହୁଛି ଶୁକ୍ର ସହିତ, ତାହେଲେ ଅଧିକା ଷ୍ଟ୍ରଗଲ୍ କରିବେ ଆପଣଙ୍କୁ। ମ୍ୟାରେଜ୍ ପରେ ଆପଣ ଅଧିକା ଷ୍ଟ୍ରଗଲ୍ କରିବେ, ବୈବାହିକ ଜୀବନରେ କିଛି ନା କିଛି ସମସ୍ୟା ପ୍ରତ୍ୟେକ ସମୟରେ ଲାଗିକି ରହିବ, ପ୍ରତ୍ୟେକ ସମୟରେ ଇସ୍ୟୁ ଲାଗିକି ରହିବ, ଆପଣଙ୍କୁ କିଛି ନା କିଛି ସମସ୍ୟା ଭିତରେ ଗତି କରିବେ।
ଆପଣ ମଧ୍ୟ ବହୁ ସମୟରେ କିଛି ନା କିଛି ନେଗେଟିଭ୍ ଡିସିସନ୍ ନେଇଯିବେ ଆପଣଙ୍କ ଦ୍ୱାରା। ଯଦି ଶୁକ୍ର ଆପଣଙ୍କୁ ନେଗେଟିଭ୍ ଅଛି, ବିଶେଷ କରି ପୁଅମାନଙ୍କ ଜାତକରେ ଶୁକ୍ର ଯଦି ନେଗେଟିଭ୍ ଅଛି, ତାହେଲେ ଆପଣଙ୍କୁ ଅଧିକା ଷ୍ଟ୍ରଗଲ୍ ହେବ। କାହିଁକିନା ସ୍ତ୍ରୀ କାରକଗ୍ରହ ଶୁକ୍ର ଯଦି ନେଗେଟିଭ୍ ଅଛି, ଆପଣ ଅଧିକା ଷ୍ଟ୍ରଗଲ୍ କରିବେ ମ୍ୟାରେଜ୍ ଲାଇଫ୍କୁ ନେଇକି। ବୈବାହିକ ଜୀବନରେ ପ୍ରତ୍ୟେକ ସମୟରେ କିଛି ନା କିଛି ଉତାର ଚଢ଼ାବ ଲାଗିକି ରହିବ। ଏସବୁ ଜିନିଷକୁ ଆଲୋଚନା କରିବା ଅନ୍ୟ କିଛି ଦିଗ ଉପରେ, ମ୍ୟାରେଜ୍ ଲାଇଫ୍ ପାଇଁ କ'ଣ ଦିଗକୁ ଦେଖିବା ଦରକାର, କ'ଣ ବିଶେଷ ଯୋଗ ରହୁଛି, ଆଲୋଚନା କରିବା ଆସନ୍ତାକାଲି। ଆଜି ସମୟ ହୋଇଯାଇଛି, ରହୁଛି, ନମସ୍କାର।